ଅଟୋ ଚାଳକଙ୍କ ଝିଅ ସୁପ୍ରିୟା ମାଟ୍ରିକ୍ରେ ବୈପାରୀଗୁଡ଼ାକୁ ଟପ୍ପର କଥାରେ ଅଛି ଦୂଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ଆଉ ଲକ୍ଷ୍ୟ ଯଦି ସ୍ଥିର ତେବେ ସଫଳତା ନିଶ୍ଚିତ ଏହାକୁ ଶତପ୍ରତିଶତ ପ୍ରମାଣ କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଜଣେ ଅଟୋଚାଳକଙ୍କ ଝିଅ ସୁପ୍ରିୟା ଦାସ ବୈପାରୀଗୁଡ଼ାସ୍ଥିତ ସରକାରୀ ଉଚ୍ଚବିଦ୍ୟାଳୟରେ ପଢ଼ୁଥିବା ସୁପ୍ରିୟା ମାଟ୍ରିକ୍ ପରୀକ୍ଷାରେ ବୈପାରୀଗୁଡ଼ା ଟପର ହୋଇଛନ୍ତି ସୁପ୍ରିୟାଙ୍କ ବାପା ସନ୍ତୋଷ ଦାସ ଓରଫ ମିଟୁ ଜଣେ ଅଟୋ ଚାଳକ ଘର ବୈପାରୀଗୁଡ଼ାସ୍ଥିତ ଦୁର୍ଗା ମନ୍ଦିର ସାହିରେ ପେଟ ପାଟଣା ପାଇଁ ପ୍ରତିଦିନ ଅନେକ ଅସୁବିଧାକୁ ସାମ୍ନା କରିବାକୁ ପଡ଼େ ସୁପ୍ରିୟାଙ୍କ ବାପା ସନ୍ତୋଷଙ୍କୁ ହେଲେ ସବୁ ଅଭାବ ଅସୁବିଧା ଭିତରେ ବାପାଙ୍କ ନାଁ ରଖିଛନ୍ତି ସୁପ୍ରିୟା ସବୁ ପ୍ରତିବନ୍ଧକକୁ ପାର ହୋଇ ସେ ବାପା ମାଙ୍କ ଇଚ୍ଛାକୁ ସାକାର କରିପାରିଛନ୍ତି ତାଙ୍କର ଏହି ସଫଳତାରେ ଘରରେ ଖୁସିରେ ଲହରୀ ଖେଳିଯାଇଛି ସୁପ୍ରିୟା ମାଟ୍ରିକ୍ ପରୀକ୍ଷାରେ ବୈପାରୀଗୁଡ଼ା ବ୍ଲକ୍ରେ ସର୍ବାଧିକ ଚାରିଶହ ପଞ୍ଚଷଠି ନମ୍ଘର ରଖି ପ୍ରଥମ ସ୍ଥାନ ଅଧିକାର କରିବା ପରେ ଏବେ ଚର୍ଚ୍ଚାରେ ବାପା ସନ୍ତୋଷ ଦାସ ଏବଂ ମା' ପ୍ରବୀଣା ଦାସଙ୍କ ଝିଅ ସୁପ୍ରିୟା ଦାସ ସମୁଦାୟ ଚାରିଶହ ପଞ୍ଚଷଠି ନମ୍ଘର ଅର୍ଥାତ୍ ସତସ୍ତ୍ରୀ ପଏଣ୍ଟ ପାଞ୍ଚ ଶତକଡ଼ା ନମ୍ଭର ରଖିଥିବା ସୁପ୍ରିୟା ଏହି ସଫଳତା ପାଇଁ ଅନେକ ଅସୁବିଧାର ସାମ୍ନା କରିଛନ୍ତି ସେ ଦିନକୁ ଦଶରୁ ବାର ଘଣ୍ଟା ପରିଶ୍ରମ କରିଥିବା ପ୍ରକାଶ କରିଛନ୍ତି ଅନେକ ପ୍ରତିକୂଳ ସ୍ଥିତି ପରେ ସୁପ୍ରିୟା ସଫଳତା ପାଇଁ ସେତେଟା ଖୁସି ନାହାନ୍ତି ବୋଲି ପ୍ରକାଶ କରିଛନ୍ତି କାରଣ ସେ ପାଞ୍ଚଶହ କୋଡ଼ିଏରୁ ପାଞ୍ଚଶହ ତିରିଶ ରଖିବେ ବୋଲି ବହୁତ ଆଶାବାଦୀ ଥିଲେ ବୋଲି କ୍ୟାମେରା ଆଗରେ ଦୁଃଖର ସହ ପ୍ରକାଶ କରିଛନ୍ତି ଆଗକୁ ଜଣେ ପ୍ରଶାସନିକ ଅଧିକାରୀ ହେବା ପାଇଁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି ସେଥିପାଇଁ ସେ ପ୍ରଥମେ ନିଜର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଟ୍ୟୁସନ୍ ଶିକ୍ଷକ ନିଜ ବାପା ମା' ସାଙ୍ଗସାଥିଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି କରୋନା କଟକଣା ହେତୁ ଶିକ୍ଷାର୍ଥୀ ଏବଂ ଗୁରୁଙ୍କ ମଧ୍ୟରେ ଭେଟ ହେବା ସୁଯୋଗ ମିଳିପାରି ନାହିଁ ତଥାପି ବିଦ୍ୟାର୍ଥୀମାନଙ୍କୁ ଆଗାମୀ ଭବିଷ୍ୟତ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉନ୍ନତି କାମନା କରିଛନ୍ତି